ଆପଣଙ୍କର ମନେ ଥିବ ମହାସଂଗ୍ରାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେତେବେଳେ ବି ଠିକ୍ ଏମିତି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ସହର ପୂରାପୂରି ଲୋକାରଣ୍ୟ ହୋଇଯାଇଥିଲା ଏବଂ ମହାସଂଗ୍ରାମ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହାର ରୂପାୟନ ବି ସଫଳ ହୋଇଥିଲା। ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ଆଉ ଏକ କାର୍ଯ୍ୟକ୍ରମ ରହିଛି, ଏହାର ରୂପାୟନ ସଫଳ ହେବ ବୋଲି ମଧ୍ୟ ଆମେ ଆଶା କରୁଛେ। ଦିବ୍ୟଜ୍ୟୋତି, କଲ୍ୟାଣମୂଳକ ଯୋଜନା ଏବଂ ତା ସହିତ ନରେନ୍ଦ୍ର ମୋଦି ହୁଅନ୍ତୁ ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ଏମାନଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ରହିଛି, ସରକାରୀ ସ୍ତରରେ ଯେଉଁ ନେତୃତ୍ୱ ନେବାର ଯେଉଁ ବଳିଷ୍ଠ ସେମାନଙ୍କର ନିଷ୍ପତ୍ତି ରହିଛି, ତାକୁ ଆଜି ଲୋକମାନେ ସ୍ୱାଗତ କରୁଛନ୍ତି। ଲୋକମାନେ ସ୍ୱତଃପ୍ରମୁତ ଭାବରେ ଏଇ ଯେଉଁ ବିମାନବନ୍ଦର ପରିସରରେ ଆଜି ଯୋଡ଼ି ହୋଇଛନ୍ତି, ସମସ୍ତେ ଆଜି ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବେ, କେତେବେଳେ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହ ଆସିବେ, ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ତାଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଏଠାରୁ ସିଧାସଳଖରେ ବେଫେର ଅଭିମୁଖେ ଯିବେ। ସେଠାରେ ତାଙ୍କର ଆଜି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସକାଳେ ଲିଙ୍ଗରାଜ ମହାପ୍ରଭୁ ଦର୍ଶନ କରିବେ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରେ ମଧ୍ୟ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ତା ପରସ୍ପରେ କଟକ ଯିବେ, କିନ୍ତୁ ଏହି ଭୁବନେଶ୍ୱର ଭିତରେ ଯେତିକି କାର୍ଯ୍ୟକ୍ରମ ଅଛି ତାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା ରହିଛି। ଏଠି ରାଜଧାନୀ ବାସିନ୍ଦାଙ୍କର ଭିଡ଼ ଜମିଛି, କହିପାରିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କିଭଳି ସେମାନେ ଟିକେ ଦେଖିବେ, ସେଥିପାଇଁ ଏଠି ସମସ୍ତଙ୍କର ଭିଡ଼ ଯେତିକି ସମୟ ବଢ଼ୁଛି, ଆଉ କେଇ ମିନିଟ୍ର ଅପେକ୍ଷା, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଥିଲା ସେହି ଅନୁଯାୟୀ ଆଉ କେଇ ମିନିଟ୍ର ଅପେକ୍ଷା, ଆଉ କେଇ ମିନିଟ୍ ପରେ ସିଧାସଳଖ ଏଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ। ମୁଁ ଯେମିତି ଆପଣଙ୍କୁ କହୁଛି, ଅନେକ ଜନକଲ୍ୟାଣକାରୀ ଯୋଜନା ରହିଛି ଯେଉଁଥିପାଇଁ ଲୋକମାନେ ଆଜି ଖୁସି ଆନନ୍ଦିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏଠି ସମର୍ଥନ ଦେବା ପାଇଁ। ଆପଣ ଦେଖନ୍ତୁ ମହିଳାଙ୍କ ପାଇଁ ଯୋଜନା କରାଯାଇଛି, ତା ସହିତ ଆପଣ ଦେଖନ୍ତୁ କୃଷକ ପାଇଁ ଯୋଜନା କରାଯାଇଛି, ସମାଜର ବିଭିନ୍ନ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ତା ସହିତ ଦେଶକୁ ଗୋଟିଏ ବର୍ତ୍ତମାନ କୁହାଯାଉଛି ଭାରତ ହେଉଛି ବିଶ୍ୱକୁ, ଆପଣ ଦେଖନ୍ତୁ କୋଭିଡ୍ ମହାମାରୀକୁ ଯେଭଳି ସଫଳତା ସହକାରେ ମୁକାବିଲା କରାଗଲା, କୌଣସି ଏତେ ବଡ଼ ଦେଶ ନାହିଁ। ଚୀନର ହାଲ ଯେତେବେଳେ ଖରାପ ହୋଇଗଲା ସେତେବେଳେ 130 କୋଟି ଲୋକ ଯେଉଁ ଦେଶରେ ଅଛନ୍ତି ସେ ଦେଶରେ କିଭଳି କୋଭିଡ୍କୁ ମୁକାବିଲା କରାଗଲା, କିଭଳି ସଫଳତା ସହକାରେ କୋଭିଡ୍ ଆଜି ପରିଚାଳନା ହୋଇଛି, ସେ କଥା ଆପଣ ଜାଣିଛନ୍ତି। ତା ପଛରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ଅନ୍ୟପଟେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ବିଭିନ୍ନ ସମୟରେ ଯେଉଁ ନିଷ୍ପତ୍ତି ନିଆଗଲା, ଆଜି ଦେଶକୁ କୋଭିଡ୍ର ଯେଉଁ କାୟାରୁ ଆଜି ବର୍ତ୍ତେଇ ଦେଇପାରିଛି, ଆଜି ଆମେ କୋଭିଡ୍ରୁ ସୁରକ୍ଷା ପାଇଛେ। ତା ସହିତ ଟିକାକରଣରେ ଆପଣ ଦେଖନ୍ତୁ ଯେଉଁଭଳି ଆମେ ଅଗ୍ରଗତି କରିଛେ, ସମସ୍ତଙ୍କୁ ଆଜି ଆମେ ଟିକାକରଣ କରିପାରିଛେ, କାରଣ ଏତେ ଲୋକଙ୍କୁ ଟିକାକରଣ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ଆସିଲେ ଏବଂ ନେତୃତ୍ୱରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା ଆଜି ଦେଶରେ ଟିକାକରଣ ସଫଳ ହୋଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ମା ଭଉଣୀମାନଙ୍କ ଆଖିରେ ଲୁହ ଆସ ଯେତେବେଳେ ସେମାନେ ଚୁଲି ପାଖକୁ ଯାଉଥିଲେ, ଚୁଲି ଧୂଆଁରୁ ସେମାନଙ୍କର ଦେହ ଖରାପ ହେଉଥିଲା, ସେମାନେ ବିଭିନ୍ନ ରୋଗ ବୈରାଗରେ ପଡ଼ୁଥିଲେ, ପ୍ରତ୍ୟେକ ସମୟରେ ତାଙ୍କ ଆଖିରେ ଲୁହ ଆସୁଥିଲା, ତାଙ୍କ ଆଖିରେ ଲୁହ ପୋଛିବା ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରାଗଲା।